ଯେତେବେଳେ ପ୍ରଥମେ କୁନିଙ୍କର ଗୋଟେ ସେ ଭାଇରାଲ ଭିଡିଓ ଏବଂ ଆପଣଙ୍କ ନ୍ୟୁଜ ମାଧ୍ୟମରେ ବିଭିନ୍ନ ପ୍ରକାରର ତଥ୍ୟ କୁନିଙ୍କ ବିଷୟରେ ଯେତେବେଳେ ଜାଣିବାକୁ ପାଇଲି, ମୁଁ ପ୍ରଥମେ ଜଣେ ସନ୍ଦୀପ ବୋଲି ଜଣେ ଭଲେଣ୍ଟିୟର ଯିଏ ଏଇଟାକୁ ଟ୍ୱିଟରରେ ବି ମତେ ଟ୍ୟାଗ୍ କରିଥିଲେ, ତ ତାଙ୍କ ମାଧ୍ୟମରେ ମୁଁ ପ୍ରଥମେ କୁନିଙ୍କ ଘରେ ପହଞ୍ଚିଥିଲି। ତାଙ୍କର ଯୋଉ ସିଚୁଏସନ୍, ଘରର ଅବସ୍ଥା, ତାଙ୍କ ମା, ତାଙ୍କ ଭାଇ, ସବୁ ଜିନିଷ ଦେଖିଲା ପରେ ବହୁତ ବ୍ୟସ୍ତ ବିବ୍ରତ ଲାଗିଥିଲା। ଆଉ ତାଙ୍କର ହାତର ଅବସ୍ଥା ଯାହା ଥିଲା, ଇମିଡିଏଟ୍ ଆଟେନସନ୍ ଦରକାର ଥିଲା, ଯୋଉଟାକି ଗୋଟେ ଏମର୍ଜେନ୍ସିରେ ମେଡିକାଲ ଆଟେନସନ୍ ଦରକାର ଥିଲା। ତ ତାପରେ ଇମିଡିଏଟଲି କିଛି ଯୋଉ ଡକ୍ଟର୍ସ ମାନଙ୍କର ପରାମର୍ଶରେ ଜାଣିବାକୁ ପାଇଲି ଯେ ଏମ୍ସ ହେଉଛି ଗୋଟେ ମାତ୍ର ଜାଗା ଯୋଉଠି ଏଇଭଳିଆ ଗୋଟେ ସିରିୟସ୍ କେସ୍କୁ ଆଡ୍ରେସ୍ କରାଯାଇପାରିବ। ତ ପ୍ରଥମେ ଡକ୍ଟର ମାଧବାନନ୍ଦ କର ସାର୍ଙ୍କ ପାଖରେ କଥା ହେଇକି ତାଙ୍କ ଆଡଭାଇସ୍ ଅନୁସାରେ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଆଉ ସେଇଠି ଏମ୍ସରେ ଏତେ ମାତ୍ରାରେ କୁନିଙ୍କୁ ସପୋର୍ଟ ମିଳିଥିଲା, କେବଳ ଏମ୍ସ ନୁହେଁ, ଆହୁରି ଅନ୍ୟାନ୍ୟ ବିଭିନ୍ନ ଜାଗାରେ ତାଙ୍କର ଟ୍ରିଟମେଣ୍ଟ ପାଇଁ, ବିଭିନ୍ନ ସ୍କାନିଂ, ବିଭିନ୍ନ ପ୍ରକାର ଯୋଉ ରିପୋର୍ଟ ପାଇଁ ଅନ୍ୟାନ୍ୟ ହସ୍ପିଟାଲକୁ ମଧ୍ୟ କୁନି ବାରମ୍ବାର ଯାଇଛନ୍ତି। ଆଉ ପ୍ରତ୍ୟେକ ଜାଗାରେ କୁନି ପହଞ୍ଚିଗଲା ମାନେ ତାଙ୍କ ପାଇଁ ସବୁ ଲାଇନ୍ ବନ୍ଦ ହେଇଯାଉଥିଲା, ତାଙ୍କୁ ଆଗ ଟ୍ରିଟମେଣ୍ଟ ହଉଥିଲା, ତାଙ୍କୁ ଆଗ ଆଟେଣ୍ଡ କରାହଉଥିଲା। ତ ସେଇଟା ମାନେ ସମସ୍ତଙ୍କର ଗୋଟେ କୁନିଙ୍କ ପ୍ରତି ଗୋଟେ ଆଶୀର୍ବାଦ ଆଉ ଭଲ ପାଇବା ତା ପାଇଁ ବୋଲି ଆଜି କୁନି ଠିକ ହେଇଯାଇଛନ୍ତି। ଆଉ କହିବାକୁ ଗଲେ ମୋର ଏଥିରେ ରୋଲଟା ବହୁତ କମ୍, ରୋଲ ସବୁଠୁ ଅଧିକା ହଉଛି ସେଇ ସ୍ୱାସ୍ଥ୍ୟକର୍ମୀ, ସେଇ ହସ୍ପିଟାଲର କର୍ତ୍ତୃପକ୍ଷ ଯେଉଁମାନେ କୁନିକୁ ଠିକ କରିଛନ୍ତି, ଆଉ ସେମାନଙ୍କ ପାଇଁ ବୋଲି କୁନି ବର୍ତ୍ତମାନ ତା ହାତ ଫେରି ପାଇଛି।